ମୋ ଇଚ୍ଛାରେ ଆଉ ରାଜନୀତି ତା ବାଟରେ ଚାଲିଛି, ମୋ ଇଚ୍ଛାରେ ରାଜନୀତି ଚାଲୁନାହିଁ। ତେଣୁ ମୋର ଦଳ ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ, ମୁଁ ବହୁବାର କହିଛି ମିଡ଼ିଆକୁ, ଯେପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିବେ ସେ ପର୍ଯ୍ୟନ୍ତ ଏଇ ଓଡ଼ିଶାରେ ଅନ୍ୟ କୌଣସି ଦଳ ସିଂହାସନକୁ ଆସିପାରିବେ ନାହିଁ। ଏବଂ ଯେତେବେଳେ କହିଛି ମୁଁ ଲଢ଼ିବିନି କାହିଁକି, ପୁରୀ ମୋ ଗାଁ, କିନ୍ତୁ ଏଇଟାକୁ ମୁଁ ବେଶୀ ମର୍ଯ୍ୟାଦା ଦିଏ, ରାଜଧାନୀ ହେଉଛି ରାଜଧାନୀ। ତେଣୁ ବିଗତ ପାଞ୍ଚ ଥର ଯାକ ଲାଷ୍ଟ ଭୋଟ ପାଇଛି, ତୁମ ମିଡ଼ିଆରେ ଦେଇଛ, ମୁଁ କାହିଁ ଏ ଭୁଲଟି କରିବି? ଯଦି ମୋ ନେତା କହିବେ ଯେ ତୁମେ ଯାଅ ପୁରୀ, ମୁଁ ଯିବି ଲଢ଼େଇ କରିବାକୁ, ମୁଁ ଭଲ ପାଏ। ମୋର ଇଚ୍ଛା ତ ନିଶ୍ଚୟ ହେଉ, ତୁମ ଇଚ୍ଛା ନାହିଁ କି ପ୍ରଧାନ ହେଉ।